ବାଲେଶ୍ୱର ଜଳେଶ୍ୱରରେ 35 ଲକ୍ଷରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଛି। ଡ୍ରଗ୍ସ ମାଫିଆ ମନ୍ତାଜ ସହ 4 ସହଯୋଗୀଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଗତକାଲି ବିଳମ୍ବିତ ରାତିରେ ରାଜପୁର ବସ୍ତିରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ଚଢ଼ାଉ ବେଳେ 350 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିଲା। ଅନ୍ତରାଜ୍ୟ ବ୍ରାଉନ ସୁଗାର କାରବାରରେ ଏମାନଙ୍କର ହାତ ଥିବା ପୋଲିସ ସୂଚନା ଦେଇଛି। ଏ ଖବର ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗୋପବନ୍ଧୁ ସାହୁ ରହିଛନ୍ତି। ପୁଣି ଥରେ ବ୍ରାଉନ ସୁଗାର ଜବତ ହୋଇଛି, କ'ଣ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସ ଯେଉଁ ମାଫିଆମାନେ ରହିଛନ୍ତି ବ୍ରାଉନ ସୁଗାର ମାଫିଆମାନେ ତାଙ୍କୁ କାବୁ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି? କାରଣ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, ପ୍ରଥମେ ଗିରଫଦାରୀ ହେଉଛି, ଜବତ ହେଉଛି, କିନ୍ତୁ ଘଟଣା କ'ଣ ପାଇଁ ଥମୁନି? ଦେଖନ୍ତୁ କମଳାକାନ୍ତ, ଯଦି ଆମେ କହିବା ଓଡ଼ିଶାରେ ହେଉଛି ଜଳେଶ୍ୱର ବ୍ରାଉନ ସୁଗାରର ପେଣ୍ଠସ୍ଥଳୀ, ସେହିପରି ଭାବେ ଗତ ପହରଦିନ ସନ୍ଧ୍ୟାରେ ଯେଉଁ ରହିଛି ଡ୍ରଗ୍ସ ମାଫିଆ ଯେଉଁ ରହିଛି ମନ୍ତାଜ, ମନ୍ତାଜକୁ ଗିରଫ କରିଥିଲା ଜଳେଶ୍ୱର ପୋଲିସ ଜଳେଶ୍ୱର ମାର୍କେଟ ଭିତରୁ। ତେବେ ଗତକାଲି ତାଙ୍କୁ ଅଧିକା ଜେରା ପରେ ତାର ଯେଉଁ ରହିଛି ଆଉ 4 ସହଯୋଗୀ ଅର୍ଥାତ 3 ଜଣ ଯୁବକ ଆଉ ଜଣେ ମହିଳାଙ୍କୁ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଆଉ ଜଣେ ମହିଳାଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ତେବେ ଚଢ଼ାଉ ବେଳେ 350 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ବଜାର ମୂଲ୍ୟ ରହିଛି ପ୍ରାୟ 35 ଲକ୍ଷରୁ ଅଧିକା ଟଙ୍କା ହେବ। ତେବେ ଗିରଫ ମାନେ ହେଉଛନ୍ତି ଯେଉଁ ଶେଖ ମନ୍ତାଜ, ତାର ସହଯୋଗୀ ରହିଛି ଶେଖ ରାଜା, ଶେଖ ବାବୁ ଆଉ ଅନ୍ୟ ଜଣେ ଯୁବକ ଯାହାର ନାମ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଏବଂ ମହିଳାଙ୍କ ନାଁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଗୋପନ ରଖିଛି। ତେଣୁ ସବୁଠୁ ବଡ ପ୍ରଶ୍ନ ଯେ ପୋଲିସ ଧରୁଛି ପ୍ରତ୍ୟେକ ଦିନ ଛୋଟ ବଡ କେସ୍ କରୁଛି, କିନ୍ତୁ କାହିଁକି ଲୁପ୍ ପାଉନାହିଁ? ହୁଏତ ପୋଲିସର ଗୋଟେ କହିପାରିବା, ଯେଉଁ ବଡ ବଡ ମାଛ ବାବୁ ଯେଉଁମାନେ ରହିଛନ୍ତି କିଙ୍ଗପିନ୍, ସେମାନଙ୍କୁ ଛାଡୁଛି ଏବଂ ଯେଉଁମାନେ ପେଡଲର ରହୁଛି ସେମାନଙ୍କୁ ଧରୁଛି। ସେଇଥିପାଇଁ ହୁଏତ ଆମେ କହିପାରିବା ପୋଲିସ ଯେଉଁ ସମ୍ପୂର୍ଣ୍ଣ ଲକ୍ ବ୍ରାଉନ ସୁଗାର ବେପାରକୁ ସମ୍ପୂର୍ଣ୍ଣ ଲକ୍ କରିବା ପାଇଁ ଅସଫଳତା ପାଉଛି। କମଳାକାନ୍ତ ନିହାତି ଗୋପବନ୍ଧୁ, ବଡ଼ ମାଛ ଖସି ଯାଉଛନ୍ତି, ଛୋଟ ଯେଉଁମାନେ ରହିଛନ୍ତି ତାଙ୍କ ଅଣ୍ଡରେ କାମ କରିଛନ୍ତି ସେମାନଙ୍କୁ ପୋଲିସ ଧରୁଛି ଏବଂ ତଦନ୍ତ ନାଁରେ କାର୍ଯ୍ୟାନୁଷ୍ଠାନ ହେଉନି। ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ବି ବ୍ରାଉନ ସୁଗାର ମାଫିଆମାନେ ଯେଉଁମାନେ ରହିଛନ୍ତି ତାଙ୍କ ମନରେ ପୋଲିସ ପ୍ରଶାସନ ପ୍ରତି ତାଙ୍କର ଭୟ ରହୁନି? ଦେଖନ୍ତୁ ପୋଲିସ ପ୍ରଶାସନ ପ୍ରତି ଯଦି ଆମେ କହିବା, ଯଦି କହିବା ବିଗତ ବର୍ଷ ମଧ୍ୟରେ ଯଦି ଆମେ ଗୋଟେ ବର୍ଷ ମଧ୍ୟରେ ଦେଖିବା, ଜଣେ IIC ମଧ୍ୟ ବ୍ରାଉନ ସୁଗାର ଲିଙ୍କ ସହିତ ମଧ୍ୟ ନିଲମ୍ବିତ ହୋଇଥିଲେ। ଏହା ପୂର୍ବରୁ 2 ଜଣ ମଧ୍ୟ କନେଷ୍ଟବଳ ଥିଲେ, ମଧ୍ୟ ବାଲେଶ୍ୱର ସହଦେବଖୁଣ୍ଡାରେ 2 ଜଣ କନେଷ୍ଟବଳ ମଧ୍ୟ ସେମାନେ ବ୍ରାଉନ ସୁଗାର ଲିଙ୍କ ଅର୍ଥାତ୍ ପୋଲିସ କିମ୍ବା SPF ଯେଉଁମାନେ ଆସୁଛନ୍ତି, ଯେଉଁ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ସ୍ୱତନ୍ତ୍ର ଟିମ୍ ରହିଛି, ସେମାନଙ୍କର ଗତିବିଧି ଯାହା ରହୁଥିଲା ବ୍ରାଉନ ସୁଗାର ମାଫିଆମାନଙ୍କୁ ହିସାବରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇ ଦିଆଯାଉଥିଲା, ଯାହାକୁ ନେଇ ବ୍ରାଉନ ସୁଗାର ମାଫିଆମାନେ ସଜାଗ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପୋଲିସ ଯଦି ଡାଳେ ଡାଳେ ଯାଉଛି, ବ୍ରାଉନ ସୁଗାର ମାଫିଆମାନେ ପତ୍ରେ ପତ୍ରେ ଯାଉଛନ୍ତି। ନିହାତି ପୋଲିସ ଠୁ ପାଦେ ଆଗେ ରହୁଛନ୍ତି ମାଫିଆମାନେ। ଏଥିଲେ ଗୋପବନ୍ଧୁ ସାହୁ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ବ୍ରାଉନ ସୁଗାର କାରବାର ନେଇ, ଗିରଫଦାରୀ ନେଇ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।